ବାରମ୍ବାର ସେ ଲାଇଫ ବାଇ ଦଉ ନାହିଁ ମୁଁ। ରାଜ୍ୟରେ ଥମୁନି ବିଜୁଳି ଯନ୍ତ୍ରଣା, ପାୱାର ଟ୍ରିପ, ଯାନ୍ତ୍ରିକ ତ୍ରୁଟି, ଭିତ୍ତିଭୂମି ପରେ ଶକ୍ତି ମନ୍ତ୍ରୀଙ୍କ ପାଖରେ ଶବ୍ଦ ନାହିଁ। ପ୍ରଶ୍ନ ପଚାରିଲେ ପ୍ରତାପଙ୍କ ପାଟିରେ ତୁଣ୍ଡି, ଉକୁଳି ଗଲାଣି କି ରାଜ୍ୟରେ ବିଜୁଳି ବ୍ୟବସ୍ଥା। ରାଜଧାନୀ ଲୋକେ ବି ଡାକିଲେଣି ତ୍ରାହି ତ୍ରାହି, ଭିତ୍ତିଭୂମି ବାହାନରେ ରୋଜ ବିଜୁଳି କାଟ। ବିଜୁଳି ଭିତ୍ତିଭୂମି ସଜାଡ଼ିବାକୁ ଗତ 10 ବର୍ଷରେ ସରକାର ଖର୍ଚ୍ଚ କରିଛନ୍ତି 20,000 କୋଟି ଟଙ୍କା। ଏକଥା ଖୋଦ ଶକ୍ତିମନ୍ତ୍ରୀ ବିଧାନସଭାରେ କହିଛନ୍ତି। ଏ ହେଉଛି ପୁରା ଖର୍ଚ୍ଚର ହିସାବ। ହେଲେ ଏତେ ଟଙ୍କା ଖର୍ଚ୍ଚ ପରେ ବି ଖୋଦ ରାଜଧାନୀ ଭରତପୁରରେ ଟ୍ରାନ୍ସଫର୍ମର ଅବସ୍ଥା ଦେଖନ୍ତୁ। ବେଶ ଭାଙ୍ଗିଯିବା ପରେ ମରାମତି ନକରି ଏମିତି ଗଛରେ ବାନ୍ଧି କାମ ଚଳାଉଛି ଟାଟା ପାୱାର। ଯେତେବେଳେ ରାଜଧାନୀରେ ଭିତ୍ତିଭୂମି ଏମିତି, ସେତେବେଳେ ଗାଁ ଗଣ୍ଡା କଥା କିଏ ପଚାରେ? ଆମେ ବି କମ୍ପ୍ଲେନ୍ ବି ଯାଇ ଦେଇଛୁ, ସେମାନେ ବି ଆସିକି ନୋଟିଫିକେସନ୍ କରିଛନ୍ତି। ସେମାନେ କହିଥିଲେ କରିବେ ବୋଲିକି, ଏପର୍ଯ୍ୟନ୍ତ ହେଇନି। ମାନେ ଘର ପାଖରେ କେଉଁ ମୁହୂର୍ତ୍ତରେ ଯଦି ଫାଟିବ, ମାନେ ପୁରା ଟ୍ରାନ୍ସଫର୍ ଯେମିତି କନେକ୍ଟେଡ୍ ହେଇ ରହିଛି, ତାର ଫାର ତ ପଡ଼ିଯିବ ମୋ ଘର ଉପରେ। ଗାଁରେ ଥରେ ଲାଇନ୍ ଗଲେ ଆସୁଛି 5-6 ଘଣ୍ଟା ପରେ। ବାଲେଶ୍ୱର ବାଲିଆପାଳରେ ଘନ ଘନ ବିଜୁଳି କାଟକୁ ନେଇ ବଢ଼ୁଛି ଜନଅସନ୍ତୋଷ। ଅଧିକାଂଶ ଦିନ ଠିକ୍ ସନ୍ଧ୍ୟାରେ ବିଜୁଳି ଲୁଚକାଳି ଖେଳୁଥିବାରୁ ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଛି। ଆଉ ଏଠି ଦେଖନ୍ତୁ, ଯାଜପୁର ବିଞ୍ଜାରପୁର ଥାନାରେ ବିଜୁଳି ଯିବା ପରର ଚିତ୍ର। ମୋବାଇଲ ଆଲୁଅରେ ଥାନାରେ କାମ କରୁଛନ୍ତି ପୋଲିସ। ଉଦ୍ଘାଟନ ପରେ କାମରେ ଆସୁନି ବଲାଙ୍ଗୀର ଗୁଡ଼ଭେଲାର ବିଦ୍ୟୁତ୍ ଗ୍ରିଡ଼। 9 ବର୍ଷ ପରେ ଉଦ୍ଘାଟନ ହେଲା ସତ, ହେଲେ ଉଦ୍ଘାଟନ ପରେ ଅନ୍ଧାରରେ 8 ପଞ୍ଚାୟତର ଲୋକେ, ଏବେ ଏଠି ତାଲା। 10 ଘଣ୍ଟା ବି ଲାଇନ୍ ରହୁନି, ଏବଂ ଲାଇନ୍ ନ ରହିବା ପଛରେ ଏଇଟା ହେଉଛି ସରକାରଙ୍କର ଅପାରଗତା। ଦେଖୁନ୍, ଦୀର୍ଘ 9-10 ବର୍ଷ ହେଇଗଲା, ଏ ଗ୍ରିଡ଼ଟା ହେନ୍ତା ଏକା ଚାଲିଛେ। 60 ଟଙ୍କା କେ ଲାଇନ୍ ଲାଗ୍ବା, ଏ ବହୁତ ଦୁଃଖର କଥା। ଅଘୋଷିତ ବିଜୁଳି କାଟର ପ୍ରତିବାଦରେ ତାଲଚେର ଚାଇପଡ଼ା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ଲୋକଙ୍କୁ ନେଇ ବିକ୍ଷୋଭ କରିଛି ବିଜେପି। ରାଜ୍ୟ ସରକାରଙ୍କ ଦାୟିତ୍ୱ ଲୋକଙ୍କୁ ନିରନ୍ତର ବିଜୁଳି ସେବା ଯୋଗାଇବା ଏବଂ ଲୋ ଭୋଲ୍ଟେଜ୍ ନ ହେବା, ଏ ହେଉଛି ତାଙ୍କ ଦାୟିତ୍ୱ। ଦାୟିତ୍ୱରୁ ସେମାନେ ଖସି ଯାଇପାରିବେ ନାହିଁ। ଏବେ ଦେଖନ୍ତୁ ଅଣ୍ଡର କେବ୍ଲିଂର ବାସ୍ତବତା। ରାଜଧାନୀ ସମେତ ପୁରୀ ଓ କଟକରେ ମାଟି ତଳେ ବିଜୁଳି ଲାଇନ୍ ନେଇ ଲୋକଙ୍କୁ ନିରବଚ୍ଛିନ୍ନ ବିଜୁଳି ଦେବାର ସ୍ୱପ୍ନ ଦେଖାଇଥିଲା ଶକ୍ତି ବିଭାଗ। ହେଲେ ଖୋଦ ମନ୍ତ୍ରୀଙ୍କ ବିଧାନସଭା ଉତ୍ତର ମାଟି ତଳେ ବିଜୁଳି ପ୍ରକଳ୍ପକୁ ସମାଧି ଦେଇଛି। ଭୁବନେଶ୍ୱରରେ 468 କିଲୋମିଟର ଲାଇନ୍ କାମ OPTCL 2016 ଆରମ୍ଭ କରିଥିଲା, ଏବେ ଯୋଜନା ବନ୍ଦ, କାମରେ ଆସୁନି ଏହି ଅଣ୍ଡର କେବୁଲିଂ ପ୍ରକଳ୍ପ। 2,000 କୋଟି ଟଙ୍କାରୁ ଅଧିକା ଟଙ୍କା ଖର୍ଚ୍ଚ ହୋଇ 10 ବର୍ଷ ଭିତରେ ତ ଲାଭ ଆଜି କ'ଣ ହେଇଛି? ମାନେ ଆଜି ଏଣ୍ଟାୟାର ସିଟି ଆପଣ ଦେଖନ୍ତୁ, 4 ଘଣ୍ଟା ହେଲା ଅନ୍ଧାର, ତ ଦାୟିତ୍ୱ ଏଠି କିଏ ନେବ? ବିଦ୍ୟୁତ୍ ଭିତ୍ତିଭୂମି ବିକାଶରେ କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ପାରିଥିଲେ CAG। 2014-15 ରୁ 2018-19 ଭିତରେ ବିଦ୍ୟୁତ୍ ଭିତ୍ତିଭୂମି ସଜାଡ଼ିବା କ୍ଷେତ୍ରରେ ବ୍ୟାପକ ଅନିୟମିତତା ହୋଇଛି। ମୋଟ 473 ସବ୍ଷ୍ଟେସନ ମଧ୍ୟରୁ ମାତ୍ର 171 ବସିଛି, ଯେଉଁଥିପାଇଁ 3,843 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଆହୁରି 3,130 କୋଟି ଟଙ୍କା ବ୍ୟବହାର ନ ହୋଇ ପଡ଼ି ରହିଛି। ଏପରିକି OPTCL 30,56,00,000 ଟଙ୍କା ଭିତରେ ଟ୍ରାନ୍ସଫର୍ମର କିଣିଥିବା ବେଳେ EPC କଣ୍ଟ୍ରାକ୍ଟରମାନେ ଗୋଟିଏ ଟ୍ରାନ୍ସଫର୍ମର ପିଛା 33,00,000-80,00,000 ଟଙ୍କାରେ କିଣିଛନ୍ତି ବୋଲି CAG ଦର୍ଶାଇଛି। ବାଲିଆପାଳରୁ ଆଶିଷ ସାହୁ, ଅନୁଗୁଳରୁ ତପନ ଦାସ, ଟିଟିଲାଗଡ଼ରୁ ଅଜିତ କୁମାର ସାହୁଙ୍କ ସହ, ଭୁବନେଶ୍ୱରରୁ ଚିନ୍ମୟୀଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍କସ୍ ନ୍ୟୁଜ୍।